ବନ୍ଧା ହେବେ କି ଯାତ୍ରା କଳାକାର ଓ ମାଲିକ? ଚାଲିଛି କୋଟି କୋଟିରେ ଖେଳ, ପ୍ରଶାସନ ନୀରବ। ନା ଚେକ୍ ନା ଡିଜିଟାଲ, ଓନ୍ଲି କ୍ୟାସ୍। କ୍ୟାସ୍ରେ ଡିଲ୍, କ୍ୟାସ୍ରେ କିଣାବିକା। ଖୁବ୍ ଶୀଘ୍ର ବନ୍ଧା ହେବେ ନାମୀ ଦାମୀ କଳାକାର ଆଉ ମାଲିକ। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଏଠି ଲାଇଟ୍, କ୍ୟାମେରା, ଆକ୍ସନ୍ ନୁହଁ, କେବଳ ଲାଇଟ୍ ଆଉ ଆକ୍ସନ୍। ଆମେ କହୁଛୁ ଯାତ୍ରା ପେଣ୍ଡାଲର କଥା। ବର୍ଷକ 12 ମାସ ଲୋକଙ୍କ ମନୋରଞ୍ଜନ ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ। ଏବେ କିନ୍ତୁ ମନୋରଞ୍ଜନ କମ୍, ବିବାଦ ଅଧିକ ଦେଖାଦେଇଛି। ପ୍ରତି ମୁହୂର୍ତ୍ତରେ ଯାତ୍ରାରେ ଲାଗି ରହିଛି ବିବାଦ। କେବେ ଥାନାରେ, ଆଉ କେବେ କୋର୍ଟରେ, ବେଳେବେଳେ କମିଟି ମେମ୍ବର ଆଉ ତାରକା ହୋଟେଲର ରୁମ୍ରେ ବି ହେଉଛି ଫଇସଲା। ସବୁଠାରୁ ବଡ଼ କଥା, ଏଠି ମାଲେମାଲ ହେଉଛନ୍ତି କିଛି ନାମୀ ଦାମୀ କଳାକାର। କିନ୍ତୁ ଏତେ ସବୁ ପରେ ବି ସରକାର ପାଉଛନ୍ତି କ'ଣ? ସରକାରଙ୍କ ନିୟମ ରହିଛି, କିଛି ବି ସଂସ୍ଥାଟିଏ କଲେ ତାହା ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେବା ଆବଶ୍ୟକ। କିନ୍ତୁ ଯାତ୍ରା କରିବାକୁ ମାଲିକ କେଉଁ ରେଜିଷ୍ଟ୍ରେସନ କରିବ, ତାହା କେଉଁଠି ବି ଉଲ୍ଲେଖ ନାହିଁ। ସେପଟେ ଅଧିକାଂଶ ମାଲିକମାନେ ବି କୌଣସି ପଞ୍ଜୀକରଣ କରୁନାହାନ୍ତି। କଳାକାରମାନଙ୍କୁ ଏକକାଳୀନ ମୋଟା ଅଙ୍କର ଟଙ୍କା ଦେଉଛନ୍ତି ମାଲିକମାନେ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ହେଉଛି ତ ନେଣଦେଣ? କାରଣ ଅଧିକାଂଶ ଟଙ୍କା କ୍ୟାସ୍ ଆକାରରେ ନେଉଛନ୍ତି କଳାକାର। କିଛି ଦିନର ଖବର ଭିତରେ ଏହା ସତ ଯେ କଳାକାରମାନେ ଯାତ୍ରାପାର୍ଟି ମାଲିକଙ୍କ ଠାରୁ 10 ଲକ୍ଷରୁ 1 କୋଟି ଯାଏଁ ଟଙ୍କା ନେଉଛନ୍ତି, କିନ୍ତୁ ସବୁ କ୍ୟାସ୍ ଆକାରରେ। ଏବେ ଏହାକୁ ସରକାର ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଚର୍ଚ୍ଚା ଅନୁଯାୟୀ, ସାଇ ସତ୍ୟଜିତ ଓ ଭାବି ସ୍ତ୍ରୀ ପାଏଲ ପୂର୍ବରୁ 22 ଲକ୍ଷ ଟଙ୍କାରେ କାମ କରୁଥିଲେ। ଏବେ ସେ 40 ଲକ୍ଷ ଟଙ୍କାରେ ପାର୍ଟି ପରିବର୍ତ୍ତନ ପାଇଁ ଚୁକ୍ତି କରିଛନ୍ତି। ପୀୟୁଷ ତ୍ରିପାଠୀ ବାର୍ଷିକ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ନେଉଥିବା ବି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ଟିକି କାହ୍ନା ପ୍ରାୟ 80ରୁ 90 ଲକ୍ଷ, ବାପି ପଣ୍ଡା 35ରୁ 40 ଲକ୍ଷ, ଦୟା 40ରୁ 45 ଲକ୍ଷ, ରାଜବୀର 28ରୁ 30 ଲକ୍ଷ, ସୁଭାଷ ବେହେରା 40ରୁ 45 ଲକ୍ଷ, ଦୈତାରୀ ପଣ୍ଡା 55 ଲକ୍ଷ ଟଙ୍କା ବାର୍ଷିକ ପ୍ରାପ୍ୟ ନେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ସମସ୍ତେ କ୍ୟାସ୍ ଆକାରରେ ଟଙ୍କା ନିଅନ୍ତି। ତେଣୁ କେହି ହେଲେ ଇନକମ୍ ଟ୍ୟାକ୍ସ ଦେଉନଥିବା ଚର୍ଚ୍ଚା ହେଉଛି। ସତରେ ଯଦି ଏ କଳାକାରମାନେ ଟଙ୍କା କ୍ୟାସ୍ରେ ନେଉଛନ୍ତି, ତେବେ ଏତେ ମୋଟା ଅଙ୍କର ଟଙ୍କା କିପରି କ୍ୟାସ୍ରେ କାରବାର ହେଉଛି? ଏ ଦିଗରେ ପଦକ୍ଷେପ ନ ନେଲେ ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ନିଶ୍ଚୟ। ତେବେ ଦେଖିବାକୁ ରହିଲା, ଏମାନଙ୍କ ଉପରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କେବେ ଟିକସ ଆଦାୟ କରୁଛନ୍ତି। ଏପରି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।